ଗରୁଡ଼ ପୁରାଣ ଅନୁସାରେ ମାଂସ ଖାଇବା ଏକ ପାପ ନାହିଁ, ପୁଣ୍ୟ। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ଥରେ ଭଗବାନ ଶ୍ରୀକୃଷ୍ଣ ଗୋଟିଏ ଗଛ ତଳେ ବସି ବଂଶୀ ବଜାଇବା ବେଳେ ଏକ ହରିଣ ତାଙ୍କ ଆଡ଼କୁ ଆସି ତାଙ୍କ ପଛରେ ଲୁଚି ପଡ଼ିଲା। ମୋର ଅଧିକାର ଅଛି। ତାପରେ ଭଗବାନ ଶ୍ରୀକୃଷ୍ଣ କହିଥିଲେ, ପ୍ରତ୍ୟେକ ଜୀବନ ଥିବା ଜୀବଙ୍କର ନିଜ ଉପରେ ଅଧିକାର ଅଛି, ସମ୍ପୂର୍ଣ୍ଣ ଅଧିକାର ଅଛି। ନା କାହାର ତାହା ନା ଅନ୍ୟ କାହାର ତା ଉପରେ ଶିକାର କ୍ରୋଧରେ କହିଲା, ଏହା ମୋର ଶିକାର, ଏହା ମାଂସ ମୁଁ ରୋଷେଇ କରି ଖାଇବି। ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଲେ, କୌଣସି ଜୀବର ହତ୍ୟା କରି ତାହାର ମାଂସ ଭକ୍ଷଣ କରିବା ଏହି କର୍ମ ପାପ ଶ୍ରେଣୀରେ ଯାଏ। ତୁମେ କ'ଣ ପାପର ଭାଗିଦାରୀ ହେବାକୁ ଚାହୁଁଛ କି? ମାଂସ ଭକ୍ଷଣ କରିବା ପୁଣ୍ୟ ନା ପାପ? ତୁମେ ଧର୍ମ କ'ଣ ଜାଣ ନାହିଁ କି? ଶିକାରୀ କହିଲା, ମାଂସ ଖାଇବା ପାପ କି ପୁଣ୍ୟ ତାହା ଜାଣିବା ପାଇଁ ମୁଁ ତୁମ ପରି ଜ୍ଞାନବାନ ନୁହେଁ, କିନ୍ତୁ ମୁଁ ଜଣେ ପଶୁକୁ ହତ୍ୟା କରିବି କିଛି ଖରାପ କଥା ନୁହେଁ। ଏହିଭଳି ବହୁତ କଥା ପ୍ରଭୁ ଶ୍ରୀକୃଷ୍ଣ ବୁଝାଇଥିଲେ। ଶ୍ରୀକୃଷ୍ଣଙ୍କ ଠାରୁ ଏହି ଜ୍ଞାନ ପାଇବା ପରେ ଶିକାରୀ ସିଦ୍ଧ ହେଲା ଏବଂ ତାଙ୍କ